ଯାଉଛି। ବୋଉ, ତୁ ଆରଥରକୁ ଆସିଲେ ଆମ୍ବୁଲ ଧରିକି ଆସିବୁ। ସୀମା, ଏ ସୀମା, ଆରେ କୁଆଡ଼େ ଗଲ ସୀମା? ଆରେ ଜଲ୍ଦି ପଖାଳ ଦୁଇଟା ଆଣିଲ। ଆଜି ଖରାରେ ଡ୍ୟୁଟି କରି କରି ପେଟ ଗରମ ହେଇ ମୁତ ହଳଦିଆ ହେଇଯାଇଛି। ଶଳା ବେଳକୁ ରାସ୍ତା କଡ଼ରେ ହାଣ୍ଡିଆ କି ରସି ଟିକେ ବି ପାଇଲିନି। ୱାଓ, ଖାଲି ଭାତ ଆଣ, ଏଇଠି ରସଗୋଲା ଅଛି, ଲଗେଇକି ଖାଇଦେବି। ପଖାଳ କାଇଁ? ପଖାଳ କୋଉଠୁ ଆସିବ? ମାନେ? ମାନେ ଆଉ କ'ଣ, ମୋ ମା କେବେ ମତେ ପଖାଳ ରନ୍ଧା ଶିଖେଇ ନାହିଁ। ମୁଁ ସେଇଥିପାଇଁ ଗରମ ରାନ୍ଧି ଦେଇଛି, ଖାଇଦିଅ। ଦରକାର ନାହିଁ। ସତରେ କ'ଣ ତମ ପେଟ ଗରମ ହେଇଯାଇଛି? ନା, ଖାଲି ପେଟ ଗରମ ନୁହେଁ, ତା ସାଙ୍ଗରେ ମୁତ ବି ହଳଦିଆ ହେଇଯାଇଛି। ମୁଁ ଟିକେ ମିଶ୍ରି ପାଣି ନହେଲେ କରିଦଉଛି, ପିଇଦବ। ହୁଁ, ମୁଁ ପଖାଳ ଛଡ଼ା ଆଉ କିଛି ଖାଇବିନି। ନହେଲେ ଦୋକାନରୁ ଯାଇକି ଘୋଳ ଦହିଟା ଆଣିଦେବି କି? ଘୋଳ ଦହି ନା, ମୋ ପାଟିଟା ଖରାପ। ଘୋଳ ଦହି ପିଇ କିଏ ଶୋଇବ? ରାତି ସାରା ମୋର କିଏ ପାଡ଼ିବ? ମୁଁ ପଖାଳ ଛଡ଼ା ଆଉ କିଛି ଖାଇବିନି, ବାସ୍। ଯଦି ପଖାଳ ନ ଖାଇଲେ ଜୀବନ ଛାଡ଼ି ଯାଉଛି, ହୋଟେଲରୁ ଯାଇ ଖାଇ ଆସ। କ'ଣ କହିଲ? ମୁଁ ଯିବି ହୋଟେଲକୁ ଖାଇବା ପାଇଁ? ତମେ କ'ଣ କାହାର ଏଠି ଟେକିକି ଧରିବ ଯେ ମୁଁ ଯିବି ହୋଟେଲକୁ ଖାଇବା ପାଇଁ? ତମ ସହିତ ମୋର ଯେତେବେଳେ ପ୍ରସ୍ତାବ ପଡ଼ିଲା, ତମ ମା କହିଲା ମୋ ଝିଅ କୋଉ ରୋଷେଇ ଶିଖିନେଇ ବୋଲି କହିବନି। ହେଲେ ପଖାଳ ରାନ୍ଧି ଶିଖିଛ କି ନାହିଁ ପଚାରିବାକୁ ମୁଁ ଶଳା ମୂର୍ଖଟା ଭୁଲି ଯାଇଥିଲି। ହଉ, ଠିକ୍ ଅଛି, ମୁଁ ଯାଉଛି ହୋଟେଲରେ ଖାଇ ଆସିବି। ତମେ କାହାର ଟେକିକି ଧରୁଛ ଧରଥ। No, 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 no. ମା ତମ ପାଖକୁ କଲ୍ କରିଥିଲା କି? କାଇଁ, ନାହିଁ ତ। ମତେ ପଖାଳ ରନ୍ଧା ଶିଖେଇବ ବୋଲି କହିଥିଲା, ସେଇଥିପାଇଁ ମୁଁ ଅପେକ୍ଷା କରିଛି। ହ୍ୟାଲୋ, କିଏ କହୁଥିଲେ? ଜ୍ୱାଇଁ ପୁଅ, ମୁଁ ତୁମ ଶାଶୁ କହୁଛି। କ'ଣ ଚିହ୍ନି ପାରୁନ କି? କ'ଣ ହେଇଗଲା ସେଇଠୁ? ଶୁଣୁଛି ପଖାଳ ପାଇଁ ତାକୁ ତମେ ସୋଦାସୋଦି କରୁଛ। ତାକୁ ପଖାଳ ରନ୍ଧା ଶିଖେଇବି ବୋଲି ଫୋନ କରିଥିଲି। ଯାହା ନ ହେଇଛି ବାଳୁ ତକାଳେ, ତାହା କି ହୋଇବ ପାଚିଲା ବାଳେ? ଆଚ୍ଛା, ଆରେ ବାପା, ଯାହା ନ ହଉଛି 10 ମାସରେ, ତାହା ବି ହଉଛି ଗୋଟେ ଇଞ୍ଜେକ୍ସନରେ। କ'ଣ ଭାବୁଛ, ମତେ ଆସେନି ସାଇରି, ମୋ ଝିଅକୁ ଆସେନି ପଖାଳ କରି? ନା। ଶୁଣ, ମୁଁ ତମକୁ ଗୋଟେ ସୁପର ଆଇଡିଆ ଦଉଛି। ଆଗେ ଗରମ ଭାତ ଖାଇଦବ, ତାପରେ ପାଣି ପିଇଦବ, ପେଟକୁ ଦି ଚାରିଟା ତାଳି ମାରିଦବ, ଆପେ ପଖାଳ ହେଇଯିବ। ସୀମାକୁ ଫୋନ ଦିଅ। ନିଅ, ତମ କୁକିଂ ମାଷ୍ଟର ମା କଥା ହବ କହୁଛି। ପଖାଳ କେମିତି ରାନ୍ଧନ୍ତି ଶିଖେଇବ କହୁଛି। ପେଟେ କଥା ହେଇପଡ଼, ନିଅ। ମା, ହ୍ୟାଲୋ ମା, ତୁ ଆଉ ଟେନସନ୍ ନେ ନା। ପଖାଳ କେମିତି ହୁଏ ମୁଁ ତାଙ୍କୁ ଶିଖେଇ ଦେଇଛି। କ'ଣ ହେଲା, ଏଥର ପଖାଳ ରାନ୍ଧି ପାରିବ ତ? ତମେ ବର୍ଷା ଦିନଟାରେ ପଖାଳ ପଖାଳ କାହିଁକି ହଉଛ? ବର୍ଷା ହଉ କି ଶୀତ, ମୋର ପସନ୍ଦ ପଖାଳ ଭାତ। ଆରେ ଓଡ଼ିଆ ଘରର ଝିଅ ତମେ, ଗାଲକୁ ଜୋତା ଖାଇଲା ଭଳିଆ ଲାଗିବ ଯଦି ପଖାଳ ରାନ୍ଧି ନ ଶିଖିଥିବ। ଗୋଟେ କଥା ମନେ ରଖ, ଖରା ଦିନେ ଝାଳ, ସେଲୁନରେ ବାଳ ଆଉ ଘରେ ପଖାଳ, ଏଇ ତିନିଟା କମ୍ପଲସରି। ଓଡ଼ିଆରେ ଗୋଟେ ସାଇରି ଅଛି, ଗୁଡ଼ ଚିନି ପରି ଲାଗେ ମିଠା ଭାରି ମାଇକିନା ହାତ ରନ୍ଧା, ଚାଟି ଚୁଟା କିଣି ସଫା କରିଦିଏ ଘଇତା ସାଜିକି ଜନ୍ଦା। ସାମାନ୍ୟ ପଖାଳ ପାଇଁ ଏତେ ଯଦି କହିବ, ଘର ଛାଡ଼ି ଚାଲିଯିବି, ନିଜେ ରାନ୍ଧି ଖାଇବ। ତମେ କ'ଣ ଭାବୁଛ, ମତେ ପଖାଳ ରାନ୍ଧି ଆସେନି? ଆରେ ମୁଁ ହାଣ୍ଡିଆ ବି ରାନ୍ଧି ଶିଖିଛି। ଠିକ ଅଛି, ନିଜେ ରାନ୍ଧିକି ଖାଅ, ନହେଲେ ମୋ ମା ଯେମିତି କହିଥିଲା ସେମିତି କର। ଗରମ ଭାତ ଖାଇକି ପାଣି ପିଇ ଦିଅ, ପେଟରେ ପଖାଳ ହେଇଯିବ। ଭଲ ଦଶା ଅଛି ଯଦି ଆଉ ପଖାଳ ପଖାଳ ହୁଅ ନା, ନହେଲେ ମୋ ମା କତିରୁ ଯୋଉ ପଦ ଶିଖିଛି ଗଦ ଗଦ କିରି ଗାଇଯିବି। ଥାଉ, ସେପଟେ ତରକାରୀ ପୋଡ଼ି ଗନ୍ଧ ହେଲାଣି, ଯାଅ। ପୋଡୁ, ପୋଡା ଜଳା ଏଥର ସବୁ ଖାଇବ, ନହେଲେ ମୋ ଠାରୁ ପଦ ଶୁଣିବ।